ଏସିଆର ଏକ ନମ୍ବର ଧନୀ ବ୍ୟକ୍ତି ହେଲେ ମୁକେଶ ଅମ୍ବାନୀ। ଚୀନର ଜାକମାଙ୍କ ସ୍ଥାନ ନେଲେ ଅମ୍ବାନୀ, ବିଶ୍ୱ ତାଲିକାରେ 10 ନମ୍ବରରେ। ଫୋର୍ବସ୍ ଜାରି କଲା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକା। ଜେଫ୍ ବେଜୋସ୍ ଲଗାତାର ଚତୁର୍ଥ ଥର ପାଇଁ ବିଶ୍ୱର ସବୁଠାରୁ ଅଧିକ ଧନୀ ବ୍ୟକ୍ତି। ଭାରତର ସବୁଠାରୁ ଅଧିକ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଏବେ ହେଲେ ଏସିଆର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି। ଫୋର୍ବସ୍ ପତ୍ରିକାର ଏହି ନୂତନ ତାଲିକାରେ ଚୀନର ଜାକ୍ ମାଙ୍କୁ ହଟାଇ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଅମ୍ବାନୀ। ଏହା ସହିତ ବିଶ୍ୱର ସବୁଠାରୁ ଅଧିକ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ 10 ନମ୍ବରରେ ମଧ୍ୟ ରହିଛନ୍ତି। ଗତବର୍ଷ ଆଲିବାବା ଫାଉଣ୍ଡେସନର ନିର୍ମାତା ଜାକ୍ ମା ଏସିଆର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ଥିଲେ। ଅମ୍ବାନୀଙ୍କ ସମ୍ପତ୍ତିର ଆନୁମାନିକ ମୂଲ୍ୟ 84.5 ବିଲିୟନ୍ ଡଲାର ରହିଛି। ଭାରତର ଦ୍ୱିତୀୟ ଧନୀ ବ୍ୟକ୍ତି ଆଦାନୀ ଗ୍ରୁପ୍ର ଚେୟାରମ୍ୟାନ୍ ଗୌତମ ଆଦାନୀ 50.5 ବିଲିୟନ୍ ଡଲାର ସହିତ ବିଶ୍ୱରେ ବିଲିୟନେୟାର ତାଲିକାରେ 24ତମ ସ୍ଥାନରେ ଅଛନ୍ତି। କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଫୋର୍ବସ୍ର 35ତମ ବାର୍ଷିକ ତାଲିକାରେ ଆମାଜନ୍ର ସିଇଓ ତଥା ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଶୀର୍ଷରେ ରହିଛନ୍ତି। ତାଙ୍କ ସମ୍ପତ୍ତିର ଆନୁମାନିକ ମୂଲ୍ୟ 177 ବିଲିୟନ୍ ଡଲାର ରହିଛି, ଯାହା ଆମାଜନ୍ ସେୟାର ବୃଦ୍ଧି ହେତୁ ଏକ ବର୍ଷ ପୂର୍ବେ 64 ବିଲିୟନ୍ ଡଲାର ଥିଲା ବୋଲି ଫୋର୍ବସ୍ କହିଛି। ଦ୍ୱିତୀୟ ସ୍ଥାନରେ ସ୍ପେସ୍ ଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କ ରହିଛନ୍ତି, ଯିଏକି ମଙ୍ଗଳରେ ବସତି ସ୍ଥାପନ ପାଇଁ ଚେଷ୍ଟା କରୁଛନ୍ତି। ମସ୍କଙ୍କ ସମ୍ପତ୍ତିର ଆନୁମାନିକ ମୂଲ୍ୟ 151 ବିଲିୟନ୍ ଡଲାରରେ ପହଞ୍ଚିଛି, ଯାହାକି ଏକ ବର୍ଷ ପୂର୍ବେ 126.4 ବିଲିୟନ୍ ଡଲାର ଥିଲା। ତେବେ ଫୋର୍ବସ୍ର ଏହି ନୂତନ ତାଲିକା ଅନୁସାରେ ଆମେରିକା ଓ ଚୀନ ପରେ ଭାରତରେ ସବୁଠାରୁ ଅଧିକ ସଂଖ୍ୟାର ବିଲିୟନେୟାର ଅଛନ୍ତି ବୋଲି ପ୍ରକାଶ ପାଇଛି। ବର୍ତ୍ତମାନ ଭାରତରେ 140 ଜଣ ବିଲିୟନେୟାର ଉଦ୍ୟୋଗପତି ଅଛନ୍ତି, ଯେଉଁମାନେ ବିଶ୍ୱର ଧନୀ ବ୍ୟକ୍ତି ତାଲିକାରେ ବିଭିନ୍ନ ନମ୍ବରରେ ସ୍ଥାନ ପାଇଛନ୍ତି। ପୁନାବାଲା ଗ୍ରୁପ୍ର ଚେୟାରମ୍ୟାନ୍ ତଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା, ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ସାଇରସ୍ ପୁନାବାଲା ଫୋର୍ବସ୍ ତାଲିକାରେ 169ତମ ସ୍ଥାନରେ ରହିଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ 12.7 ବିଲିୟନ୍ ଡଲାର। ସେହିପରି ଭାରତର ତୃତୀୟ ଧନୀ ବ୍ୟକ୍ତି ଏସ୍ସିଏଲ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଡାର 23.5 ବିଲିୟନ୍ ଡଲାର ସହିତ ବିଶ୍ୱର ଏହି ଧନୀ ତାଲିକାରେ 71ତମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।